ସାଙ୍ଗମାନେ ଆଜିର ଖାଇବା ପଖାଳ ତା ସାଙ୍ଗକୁ କଞ୍ଚା ଲଙ୍କା ଗୋଟେ ପଖାଳରେ ଭାଙ୍ଗିଦେବା ଆଉ ଗୋଟେ ଲେମ୍ବୁ ଭଲସେ ଚିପୁଡ଼ି ଦେବା ପଖାଳରେ। ଏବେ ପୁରା ପଖାଳ ପାଗ ପୁରା ରେଡ଼ି। ତା ସାଙ୍ଗରେ ବଡ଼ି ଆଉ କଞ୍ଚା ଲଙ୍କା ଗୋଟେ ପାଗ ଅଛି। ତା ସାଙ୍ଗକୁ ପୁଣି ଟମାଟୋ ଖଟା। ମମି ଗରମ ଗରମ ଛତୁ ଭଜା ଆଣିଲାଣି। ଗରମ ଗରମ ଛତୁ ଭଜା ରହିଲା। ଏବେ ଗୋଟେ ବଗିଚାରେ ଗୋଟେ ଫୁଟିଥିଲା ଛତୁ ନେଇ ଆସିଲି, ଭାଜି ଦେଇଥିଲା ମମି। ତା ସାଙ୍ଗରେ ରହିଲା କୋଶଳା ଶାଗ ଭଜା, କିଛି କାକୁଡ଼ି, ଲେମ୍ବୁ, ଲଙ୍କା, ଆଉ ରହିଲା ଆମର ମିକ୍ସ ଭଜା ରହିଲା, ସବୁ ମିକ୍ସ ଭଜା ରହିଲା। ଆଉ ଟୋଟାଲି ଆଜି ଆମର ସାଧା ମିଲ୍ ଖାଇବା। ଲଙ୍କା ଲେମ୍ବୁ ଟିକେ ଭଲ ଲାଗି ଚକଟା ପାଗଟା କରିଦେବା। ପାଗ ରେଡ଼ି, ଖାଇବା ଷ୍ଟାର୍ଟ କରିଦେବା। ଟମାଟୋ ଖଟା, ଶାଗ, ଛତୁ ଭଜା, ମିକ୍ସ ଭଜା, କାକୁଡ଼ି ସାଙ୍ଗକୁ ଲଙ୍କା ଲେମ୍ବୁ ପାଗ, ହେଲେ କଞ୍ଚା ଲଙ୍କା ବି ହବ। ପଖାଳରେ ଯେଉଁ ଲେମ୍ବୁ ଚିପୁଡ଼ା ହେଇଛି ଆଉ ଲଙ୍କା ଭଙ୍ଗା ହେଇଛି, ଏତେ ଟେଷ୍ଟ ଲାଗୁଛି। ଖାଲି ପଖାଳ ବି ତୁମେ ଖାଇଦେବ, ତା ସାଙ୍ଗରେ ଆଉ କିଛି ବି ଦରକାର ହବନି।